ଅଲପିନ୍ ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ଫ୍ରେଣ୍ଡ ଆପଣମାନେ ତ କାଳିଆ ଯୋଜନା ବିଷୟରେ ସମସ୍ତେ ଭଲସେ ଜାଣିଥିବେ। ଫ୍ରେଣ୍ଡ କାଳିଆ ଯୋଜନା ଭିତରେ ଏବେ ଆଉ ଗୋଟେ ଯୋଜନା ଆସିଯାଇଛି ଯାହାର ନାମ ହେଉଛି ବଳିଆ ଯୋଜନା। କାଳିଆ ଯୋଜନା ଭିତରେ ପଶିଯାଇଛି ବଳିଆ ଯୋଜନା। ଏ ବଳିଆ ଯୋଜନାଟି କ'ଣ ଆଉ ଏ ବଳିଆ ଯୋଜନାଟି ଆସିଲା କେଉଁଠୁ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିବି। ସେଥିପାଇଁ ଭିଡ଼ିଓକୁ ଅଧରେ ଜମାରୁ ବି ସ୍କିପ୍ କରିବେନି ଆଉ ଭିଡ଼ିଓକୁ ଟୋଟାଲ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଫ୍ରେଣ୍ଡ ଆପଣ ଭିଡ଼ିଓକୁ ଜମା ଲାଇକ୍ କରୁନାହାନ୍ତି ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍ ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼୍ କରିବି ଆପଣ ପାଇବେ ସର୍ବପ୍ରଥମେ। ଫ୍ରେଣ୍ଡ ବଳିଆ ଯୋଜନା ବିଷୟରେ ଭିଡ଼ିଓ ବନେଇବାର କାରଣ ହେଉଛି ଯଦି ମୁଁ ଭିଡ଼ିଓ ନ ବନେଇଲି ତାହେଲେ ମୋର ଯେଉଁ ଭିୱର୍ ଆଉ ସବସ୍କ୍ରାଇବର୍ମାନେ ଅଛନ୍ତି ଯଦି ଅନ୍ୟମାନଙ୍କ କାହାଠାରୁ ବି ବଳିଆ ଯୋଜନା ବିଷୟରେ କିଛି ବି ଶୁଣିବେ ତାହେଲେ ମୋତେ ସାଙ୍ଗେ ସାଙ୍ଗେ କମେଣ୍ଟ କରିବେ ଯେ ଭାଇ ବଳିଆ ଯୋଜନା ଆକ୍ଚୁଆଲି କ'ଣ ଆଉ ବଳିଆ ଯୋଜନାରେ କ'ଣ କ'ଣ ହେଉଛି। କାଳେ ଆପଣ ବଳିଆ ଯୋଜନା ବିଷୟରେ ଆଡ଼ୁ ସାଡ଼ୁ କିଛି ଭୁଲ ତଥ୍ୟ ପାଇବେ କିମ୍ବା ଭୁଲ କଥା ଶୁଣିବେ ସେଥିପାଇଁ ମୁଁ ଆପଣଙ୍କୁ ଭୁଲ କଥା ଆଉ କାହାଠୁ ନ ଶୁଣେଇକି ମୁଁ ଆକ୍ଚୁଆଲି ସତ କଥାଟା କ'ଣ ଆଉ ବଳିଆ ଯୋଜନାଟି କ'ଣ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ସେଥିପାଇଁ ହିଁ ମୁଁ ଆପଣଙ୍କ ପାଇଁ ଭିଡ଼ିଓଟି ବନେଇଛି। ଆପଣମାନେ ନିହାତି ଭାବରେ ବଳିଆ ଯୋଜନା ବିଷୟରେ ଜାଣିଥିବେ ଆଗରୁ ଜାଣିଥିଲେ ନା ନାହିଁ ମୋତେ ଗୋଟେ ଛୋଟିଆ କମେଣ୍ଟ କରି ନିହାତି ଭାବେ ଜଣେଇ ଦିଅନ୍ତୁ କାହିଁକିନା ମୁଁ ବି ଆଗରୁ ଜାଣିନଥିଲି ଏବେ ବଳିଆ ଯୋଜନାଟି ହ୍ୱାଟ୍ସଆପ୍ ଫେସବୁକ୍ ଇନଷ୍ଟାଗ୍ରାମ ଏମିତି ସୋସିଆଲ ମିଡ଼ିଆରେ ଏବେ ଟ୍ରେଣ୍ଡିଂ ହେଇ ଚାଲିଛି ଏ ଟପିକ୍। ମୁଁ ବି ଆଗରୁ ବଳିଆ ଯୋଜନା ବିଷୟରେ ଜାଣିନଥିଲି ଯେତେବେଳେ ନେଟ୍ରେ ଏମିତି ଟ୍ରେଣ୍ଡିଂ ଆଉ ବହୁତ ସାରା ଲୋକ ଏଭଳି କହିଲେ ସେତେବେଳେ ଯାଇ ମୁଁ ନେଟ୍ରେ ବହୁତ ସାରା ସର୍ଚ୍ଚ କରିକି ତା ବିଷୟରେ କିଛି ଇନଫର୍ମେସନ୍ ପାଇଲି ତାପରେ ହିଁ ଆପଣଙ୍କ ପାଖକୁ ଭିଡ଼ିଓ ଆଣିକି ଆସିଛି। ଫ୍ରେଣ୍ଡ ଫାଷ୍ଟରେ ମନେ ରଖନ୍ତୁ ଏଇ ଯେଉଁ କାଳିଆ ଯୋଜନା ପରେ ପରେ ଯେଉଁ ବଳିଆ ଯୋଜନା ଆସିଛି ଏ ବଳିଆ ଯୋଜନାଟି କୌଣସି ସରକାରୀ ଯୋଜନା ନୁହେଁ କି ଆପଣଙ୍କୁ କାଳିଆ ଯୋଜନା ଭଳି ଫ୍ରିରେ 5,000 ଲେଖାଏଁ ବେନିଫିଟ୍ ମିଳିପାରିବ କିମ୍ବା ପଇସା ମିଳିପାରିବ ସେମିତି ଏ ଯୋଜନାରେ କିଛି ବି ନାହିଁ। ତ ଫ୍ରେଣ୍ଡ ଏ ବଳିଆ ଯୋଜନା ଆସିଲା କେଉଁଠି ଆପଣଙ୍କର ନିହାତି ଭାବରେ ଗୋଟେ କ୍ୱେଶ୍ଚିନ୍ ଥିବ ତ ଏଇ ଯେଉଁ ବଳିଆ ଯୋଜନାଟି ଏଇଟା ହେଉଛି ଗୋଟେ ପ୍ରାଇଭେଟ୍ କମ୍ପାନୀ ତ ସେ ପ୍ରାଇଭେଟ୍ କମ୍ପାନୀଟି ଗାଡ଼ି ସବୁ ଲୋନ୍ରେ ଦେଉଛି ତ ସେଇ ପ୍ରାଇଭେଟ୍ କମ୍ପାନୀର ନାଁ ହେଉଛି ବଳିଆ ଯୋଜନା। ଏଇଭଳି ଭାବରେ ଯେହେତୁ ନ୍ୟୁଜ୍ ସମସ୍ତଙ୍କ ପାଖକୁ ଯାଉଛି ସମସ୍ତେ ନିହାତି ଭାବରେ ଭାବୁଛନ୍ତି ଯେ ହଁ କାଳିଆ ଯୋଜନା ପରେ ଆଉ ଗୋଟେ ଯୋଜନା ପଳାଇ ଆସୁଛି ବଳିଆ ଯୋଜନା ସେଥିରେ ବି ଆମେ ବହୁତ ସାରା ପଇସା ପାଇପାରିବୁ ବହୁତ ସାରା ବେନିଫିଟ୍ ପାଇପାରିବୁ ତ ଏଇଭଳି ଭାବରେ ସମସ୍ତ ମନରେ ଡାଉଟ୍ ଥିବ ତ ଯାହାକି ମୁଁ ସେଥିପାଇଁ କାଳେ ଆପଣଙ୍କୁ କେହି ଭୁଲ୍ ଇନଫର୍ମେସନ୍ ଦେବେ ସେଥିପାଇଁ ଆପଣଙ୍କ ପାଇଁ ଭିଡ଼ିଓଟି ବନେଇଲି। ଆପଣ ତ ବ୍ୟାନର ନିହାତି ଭାବରେ ଦେଖିପାରୁଥିବେ କେମିତି ଲେଖା ହେଇଛି MSB ବାଜାଜ ମାନେ ବାଜାଜ କମ୍ପାନୀର ବାଇକ୍ ମିଳୁଛି ତେମିତି ଲେଖା ହେଇଛି ସବୁ ଚାଷୀ ଭାଇ ଚଢ଼ିବେ ଏବେ ବାଜାଜ ଗାଡ଼ି ଯାହାକି ଆଉ ବି ଲେଖାଏ ଦେଖିପାରୁଥିବେ ମାତ୍ର 5 କ୍ୱିଣ୍ଟାଲ ଧାନ ମୂଲ୍ୟରେ ପାଇବେ ବାଇକ୍ ଋଣ। 5 କ୍ୱିଣ୍ଟାଲ ଧାନର ପଇସାରେ ଆପଣ ଗୋଟେ ବାଇକ୍ ଆଣିପାରିବେ ଯଦି ବି ଗୋଟେ କ୍ୱିଣ୍ଟାଲ ଧାନ କେତେ ଟଙ୍କା ହୋଇଥିବ ତ ଆପଣ ହିସାବ କରିଦେବେ ଆପଣଙ୍କ 5 କ୍ୱିଣ୍ଟାଲ ଧାନ କେତେ ହେଲା ତ ସେତିକି ଟଙ୍କାରେ ଡାଉନ୍ ପେମେଣ୍ଟରେ ଆପଣ ଆଣିପାରିବେ ଗୋଟେ ଗାଡ଼ିକୁ ପୁରା ଡାଉନ୍ ପେମେଣ୍ଟ ତା'ର ସେତିକି ଟଙ୍କା ରହିବ। ତାପରେ ଆପଣ ଯେମିତି ଇନଷ୍ଟଲମେଣ୍ଟ ଭରୁଥିଲେ ମନ୍ଥଲି ମନ୍ଥଲି ସେଇଭଳି ଭାବରେ ଆପଣଙ୍କୁ ମନ୍ଥଲି ମନ୍ଥଲି ପେମେଣ୍ଟ କରିକି ଆପଣଙ୍କୁ ଗାଡ଼ିର ଫୁଲ୍ ମୂଲ୍ୟ ଦେଇକି ଏହାକୁ ଟୋଟାଲ ଇନଷ୍ଟଲମେଣ୍ଟରୁ କ୍ଲିୟର କରିବାକୁ ପଡ଼ିବ। ତ ଏ ଥିଲା ଏ ଇନଫର୍ମେସନ୍ଟି ତ ମୁଁ ଆପଣଙ୍କୁ କହିଦେଲି ଯେ ଇଏ କୌଣସି ସରକାରୀ ଯୋଜନା ନୁହେଁ ଇଏ ଗୋଟେ ପ୍ରାଇଭେଟ୍ କମ୍ପାନୀ ବାହାର କରିଛି ଏଇ ଯୋଜନାଟି। ତ ଆପଣଙ୍କୁ କିଭଳି ଲାଗିଲା ନିହାତି ମୋତେ ଗୋଟେ ଛୋଟିଆ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଲାଗିଲା ତ ଲାଇକ୍ କମେଣ୍ଟ ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।